କହିନି ଖାଲି ଘର ଟିକି ଆଇଥିଲା କ'ଣ ଗୋଟେ ଟୋକି ନେଇକି ଆଇଥିଲା ତାକୁ ଦିନ କହିଲି ଆରେ ଟୋକି ପକେଇ ଆଣେନା ଘର ମାଲିକ ପାଟି କରୁଛି ଟୋକି ପକେଇକି ଆଣିବୁନି ଦୁଆରୁ ସେତିକି କହି ଭାଇ କ'ଣ ତାକୁ ପଦେ ଦିନ କହିଦେଇଛି ସିଏ ମାନେ ରାଗିକି ଆଉ ଘର ଆଡ଼େ ଯାଉନି କିଛି ନାହିଁ। ଆରେ କ'ଣ ତୋତେ ଶୁଭୁଛି ନା ଶୁଭୁନି ଡାକିଲେ ତୁ କ'ଣ ବୁଝିପାରୁଛୁ ନା ତୁ ମାନେ ମଣିଷ ପିଲାଟି ନା କୁକୁର ପିଲା କହିଲୁ? ହଁ ଏ ଡୁଡୁ କ'ଣ ଉଣ୍ଡୁଛୁ ନା ରାଗି ନା ଆସେ ଘରକୁ ଯିବା ଆସେ ଆରେ ଆସୁନୁ ବିସ୍କୁଟ ଆଣିଲେ ଯିବୁ ଆରେ ବିସ୍କୁଟ ଆଣିଲେ ଯିବୁ ଡୁଡୁ ଡୁଡୁ ବିସ୍କେଟ୍ ଆଣିଲେ ଯିବୁ ବିସ୍କେଟ୍ ଆରେ ୟାର କ'ଣ ହେଇଛି ସେଇଦିନ କ'ଣ ଆଉ ମାନେ କ'ଣ କହିଦେଲି ବୋଲି ବାଧିଲା ତାକୁ ଏଇଠି ଆଇଲୁ ଭାଇ କାଳିଆ କାଳି ଏଇଠି ଆଇଲୁ କାଳି ଆରେ ଉଠୁନୁ ମାନେ ଲୋକ ଆଗରେ ଦେଖା ହେଉଛି ନା ଦେଖା ହେଉନି ଉଠେ ଡୁଡୁ କ'ଣ କହିବ ଭାଇ ସେଦିନ ମାନେ କ'ଣ ତାକୁ କହିଦେଲି ତା ମୁଣ୍ଡରେ ଏତେ ରାଗ ପଶିଯାଇଛି ଏଡ଼ିକି ଟିକେ ପିଲା ମାନେ ସେ ଦେଖ ଆଉ କିଛି ଜାଣିପାରୁନି ଉଠ ହେ ମାନେ ଦେଖ ସେ ଜାଣି ଶୁଣି କାମେଇକି ପଡ଼ିଛି ଆରେ ଶୁଭୁନି ତତେ ହଁ ଆରେ ଶୁଭୁଛି ନା ଶୁଭୁନି କ'ଣ କହିବୁ ଆଜିକାଲି ପିଲାମାନଙ୍କୁ ଆରେ ବିସ୍କୁଟ ଆଣିଲେ ଯିବୁ ଦେଖ ଏଠି ଦେଖ ଏ ବିସ୍କୁଟ ଆଣିଲେ ଯିବୁ କ'ଣ କାମେଇକି ପୁଣି ପଡ଼ିଯାଉଛି ଦେଖ ମଶା ମାଛି ଖାଉଛନ୍ତି କ'ଣ ଏଠି ବସିକି ଘରକୁ ଯିବା ଆସେ ଉଠେ ଘରକୁ ଯିବା ଯିବୁନି ଘରକୁ ଆରେ ଘରକୁ ଆସୁନୁ ଚାଲ ତା ଗୋଟେ ବିସ୍କୁଟ ଆଣିକି ଆସିବା ଚା ସେ କାଜୁ ବିସ୍କୁଟ ଖାଇବ କାଜୁ ବିସ୍କୁଟ ଖାଇବ ସେ ବୋକାର ଏଡ଼େ ଭାଇ ତା ପାଇଁ କାଜୁ ବିସ୍କୁଟ ଆଇଛି ସେ କାଜୁ ବିସ୍କୁଟ ଖାଇବ ମାନେ ଏତେ ରାଗ ତାର ମାନେ ସେ କାଜୁ ବିସ୍କୁଟ ଖାଇବ ସେଦିନ ମାନେ କିଛି କହିନି ଖାଲି ଘର ଟିକି ଆଇଥିଲା କ'ଣ ଗୋଟେ ଟୋକି ନେଇକି ଆଇଥିଲା ତାକୁ ଦିନ କହିଲି ଆରେ ଟୋକି ପକେଇ ଆଣେନା ଘର ମାଲିକ ପାଟି କରୁଛି ଟୋକି ପକେଇକି ଆଣିବୁନି ଦୁଆରୁ ସେତିକି କହିଦେଇଛି ଭାଇ ସେଇ ଦିନଠୁ ତାର ରାଗ ପଶିଯାଇଛି ଯେ ସିଏ ଆଉ ମାନେ କାହିଁକି କଥା ହେବ ମୋ ସହିତ ପୁରା ଘର ଫର ଛାଡ଼ିକି ଆଉ ଆସୁନି ମାନେ ଘର ଆଡ଼େ ଆଉ ଆସୁନି କିଛି ନାହିଁ ତା ରାଗଟା ମନ ଭିତରେ ଗୋଟେ ଅଛି ଆଉ ମାନେ ଏଡ଼ିକି ଏଡ଼ିକି ପିଲା କି ରାଗ ଆଜିକାଲି ତାଙ୍କର ଦଉ ଆରେ ଏଡ଼େ ରାଗ ତୋର ହଁ ତୋ ପାଇଁ ଯିବୁ ଆମେ ବିସ୍କୁଟ ନେଇକି ଆସିବୁ ନୁହଁ ନେ ନେ ଆରେ ନଉନୁ ଖାଇବାକୁ ତୋ ପାଇଁ ଆଣିକି ଆଇଲି ମାନେ ରାଗିକି ପଳଉଛି ଭାଇ ମୁହଁ ବୁଲେଇକି ପଳଉଛି ଭାଇ ତୋର ଏତେ ରାଗ ଚା ଘରକୁ ଯିବା ଆସ ଘରକୁ ଯିବା ତତେ ଏଦିନ ବାଡ଼େଇଛି ସତ କହୁ ତତେ ବାଡ଼େଇଛି ଏଦିନ ମୁଁ ଧ ଆରେ ମୁଁ ତାକୁ ବାଡ଼େଇଛି ସେଦିନ ପଛରେ ତ ଟିକେ ଦେଖ ସେଇଟା ତ ଆଇ ଦେଖୁନି ଦେଖ ଏପଟେ କ'ଣ ଆରେ କାଲି ସିଏ ବୋଧେ ଥିଲା ସେ ଭାଇନା କାଲି ଥିଲେ ଏଇଠି ଅପା ଆଇଲୁ ଆସେ କାଲି ଅପା ସାକ୍ଷୀ ଥିଲା ରହେନା ଅପାକୁ ପଚାରିବା ଅପା ନା ଭାଇ କହିଲୁ ଭାଇ ଏଠିକି ଆଇଲ ଭାଇ ଆସ ଭାଇ ଦେଖ ତା ପାଖକୁ ଗଲାଇଁ ଆରେ ତତେ କ'ଣ ଶୁଭୁନି ତା ଆଉ କାଇଁ ଦେଲୁ ଭାଇ ନେଲ ନିଅ ଆସ
चा तू घर को चल आम घर को आ रागे ना आसे आसुनु घर को आसबुनि हाँ हौ तार आग ता पाखे थाऊ आउ आसबिनि तो पाखु ना आज दुआर पहला तोर मोर है तू मो दुआर को आसबुनि मु तो दुआर को आसबि बुझीपारछु कि ना तू सी आसुनी ता द्वारा मो द्वारा पहला आज ना आउ जीवन में भूल भी आसबुनि मो द्वार को ये गाले कि हेड जीवु डाकिले तो शुभुनि शुभुच ना शुभुनि बहुत मन या चेष्टा कले मानु ठीक अच्छे तू तो बाटर आज मो मो बाटर शुओ तू जहाँ कर तो ऊपर मोर लोभ ना हौ चलो।